ନାଇଁ ସବୁବେଳେ ତ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ ଆରେ ଠିକ ଶୁଣେ ନୁହଁ। ରେ କଣ ହେଲା? କଣ ହେଲା? I'm in a lot of pain because of you. I can't tell you what's ଓଫୋ। happening. ମୁଁ କଣ କଲି? କହିବି ତତେ ଦେଖା ହେଲେ। ନାଇଁ ତୁ କହ। When down there, my skin has got cuts. It's bleeded. And it is very ଶୁଖୁଛି ଏବେ ସେଗୁଡା ମତେ ବହୁତ ପେନ୍ ହଉଛି। ଛାଡେ ତୁ ଏଗୁଡା ବୁଝି ବି ପାରିବୁନି। ଛାଡିଦେ। ବୁଝୁଛି ବୁଝୁଛି ସରି। ମୁଁ କଣ କରିବି କହ? ବୁଝି ପାରିବୁନି। ବୁଝୁଛି ଛାଡିଦେ। ବୁଝୁଛି ସରି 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି ବାଏ ରାଗେନି। ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ? ତୁ କହିଲୁ ମୁଁ କୁଆଡେ ଯିବିନି କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ? କାନ୍ଦୁଛୁ କାହିଁକି? କାରଣ ମତେ କାଟୁଛି ବହୁତ ଜୋରେ। ହଁ ରେ। ହାତ ବି କାଟୁଛି ସବୁ କାଟୁଛି ଗୋଡ ବିନ୍ଧୁଛି। ତୁ ଭ୍ୟାକ୍ସିନ୍ ନେଇଛୁ କାଟୁଛୁ ତୁ ଠିକ୍ ହେଇଯିବୁ। କାନ୍ଦୁଛୁ କାହିଁକି? ଡୁଡୁ। ବାଏ। ଯା ତୁ ରେଷ୍ଟ ନେ ତୁ ଖା। ତୋର ମିଟିଂ ଅଛି। କୋଉ କଲର ଶାଢ଼ୀ ପିନ୍ଧିବୁ? ଦୁପଟ୍ଟା ପକେଇବି ମିଛରେ। ଫଟୋ ପଠେଇବୁ। ଲଭ୍ ୟୁ ବାଏ। ଲଭ୍ ୟୁ ବାଏ।